দিনরে দেখেইবি তারা গজব ধরা দিনরে দেখেইবি তারা তুমি টিকে সাহেলে তুমি টিকে সাহেলে তুমি টিকে সাহেলে রাজ হেব মোর পরা দিনরে দেখেইবি তারা গজব ধরা দিনরে দেখেইবি তারা আরে অছে টিকে বলিয়া সাহায্য করবিও সাগরকু পঠাইছি তুম পাশকু অভিনয় করি বসাইব তাহাকু সাগরকু পঠাইছি তুম পাশকু অভিনয় করি বসাইব তাহাকু কহুছি কানে তুম গুপত ভাবে জাণ কহুছি কানে তুম গুপত ভাবে জাণ বাসে প্রসাদ পিয়র বাসে প্রসাদ পিয়র তুমি হি মোর সাহারা দিনরে দেখেইবি তারা গজব ধরা দিনরে দেখেইবি তারা হ্যালো সাগরকু তোম পাখকু পঠেইছি সাগরটা আসুছে তাকু যেমিতি সেমিতি করিবি তা সর্বত্রে নিশা ঔষধটা দেইদেব তারপরে পরবর্তী কার্যটা মো করে নেবে আমাকে যেমিতি হেলে সাগরকু বদনাম করিবার আছে আবশ্যক বড়িলে সাগরকু বাহাইবাকু পড়িলে মধ্য তুমি পଛ ঘঞ্চা দেব নাই অঞ্জলায় পছ ঘঞ্চা দেব নাহি ঠিক আছে তম পাই আবশ্যক হেলে এ অঞ্জলি সাজিব নারীরু কালো না গুড়ি নারীর নারীত্বକୁ ভুলি যাই সীমা উল্লঙ্ঘন କରିବାକୁ ହେଲେ ବି ପଥ ଘୁଞ୍ଚିବନି କିନ୍ତୁ ମନେ ରଖ ଦେବ ସମୟରେ ବେଶ୍ୟା ମନେ କନା ରମ୍ଭା ମେନକା ଉର୍ବଶୀ ଇତିହାସର ଚିତ୍ର ଲେଖା ଅମ୍ବାବାଲି ଋତୁଙ୍ଗର ହେଲେ ମୋ ଧନ୍ଦା ବାଲି ଅଞ୍ଜଳି ମୋ ଆଖିରେ ବିଜୁଳି ମୋ ଓଠରେ ମହୁଲି ମୁଁ ଥରେ ହସି ଦେଖିଦିଏ ତାର ଡାଇଗ୍ରାମ ଯାଏ ବଦଳି କାହିଁକି ନା ମୁଁ ଧନ୍ଦା ବାଲି ଅଞ୍ଜଳି ମୁଁ କଣ ସୁନ୍ଦରୀ ନୁହଁ କେତେ ସୁନ୍ଦରୀ এই সুন্দরী অঞ্জলি সাগর সিঁদুর পিঁধি পতিব্রতা পত্নী হয়ে পারিবনি লেবকু মাত্র সিঁদুর পিঁধিব কিন্তু সাগর জীবন নাটক নকশাকু মু বদলি দেবি আউ সেই দিন ভাবিব সুন্দরী ঝিওকু সিঁদুর মনা সরি সরি এ মহাভারত গোটিয়ে দিনর দুধর মিশি ঘরে ঘরে আজি মধুরাকে সাজি রাম বনবাস কুট মরুচি চেহারা ঠুপেছি চরিত্র সুন্দর নারী সমৃদ্ধ নারী হলা ফল সব সত কহিଥାଏ সব সত কহিଥାଏ সময় সুন্দরী ঝিଅକୁ সিঁদুর মনা সুন্দরী ঝিଅକୁ সিঁদুর মনা সুন্দরী ঝিଅକୁ সিঁদুর মনা সুন্দরী ঝিଅକୁ সিঁদুর মনা बोधे आपण अंजलि हे भगवान
ଆପଣ ଯୁବରାଜ ସାଗର ମହାଶୟ ହଁ ହଁ କି ଭାଗ୍ୟ ମୋର ଆପଣଙ୍କର ପାଦ ତଳେ ପଡି ଆଜି ମୋ କୁଡ଼ିଆ ଘର ପବିତ୍ର ହୋଇଗଲା। ଆପଣ ଏଠି ବସନ୍ତୁ, ଆପଣ ଏଠି ପଳଙ୍କରେ ବସନ୍ତୁ। ଏ ଅଭାଗୀ ନାରୀ ଆପଣଙ୍କୁ କି ସେବା କରି ବୋଲି ମନେ ଭାବି ପାରୁନି। ହଁ ହଁ ମନେ ଭାବି ପାରୁନି। କିଛି କରିବାର ଆବଶ୍ୟକ ନାହିଁ। ବାସ୍ ତୁମ କଥାରେ ତୁମ ବ୍ୟବହାରରେ ମୁଁ ଅତ୍ୟନ୍ତ ପ୍ରୀତ। ଠିକ ଅଛି, ମୁଁ ଏଠି ବସିଛି। हेलो हाय ଆପଣଙ୍କୁ ହ୍ୟାପି ବର୍ଥଡେ ସୁଶୀ। ଆଉ ପ୍ରଥମେ ଥର କହିବି ହ୍ୟାପି ବର୍ଥଡେ ସାଗର। ଯୁବରାଜ ତାହେଲେ ସର୍ବ ଟିକେ ପିଇ ଦିଅନ୍ତୁ। ଥାଉ ନାଇଁ ନାଇଁ ଥାଉ। ହଁ ଠିକ କଥା। ଆପଣ ଏତେ ବଡ଼ ଲୋକ, ଆପଣ ଆପଣ ମୋ ହାତରୁ ପାଣି ଛୁଇଁବି କିପରି? ଆପଣଙ୍କ ପାଖରେ ଦେଖି ଏ ଅଭାଗୀ ନାରୀ ସାମାନ୍ୟ ଜ୍ଞାନ ବି ମୋର ନାହିଁ। ସେଇ ଭୁଲ ପାଇଁ ମୁଁ ଗାଲରେ ପଳାଇ ହଉଛି। ମୋତେ କ୍ଷମା କର, କ୍ଷମା କର। ଆରେ ବାବା, ମୁଁ ସେମିତି କିଛି ଭାବୁନି। ଯଦି ତୁମେ ଭାବୁଛ ତାହେଲେ ଦିଅ, ଖାଲି ସରବତ କାହିଁକି, ଆଜି ଯାହା କିଛି ବି ଦେବ ମୁଁ ସବୁ ପିଇବି। କେବଳ କେବଳ ତୁମ ଶ୍ରଦ୍ଧା ପାଇଁ। ହଁ ହଉ ଠିକ ଅଛି ଯୁବରାଜ, ତାହେଲେ ଏଠି ବିଶ୍ରାମ କର। ଧନ୍ୟବାଦ। ଗରିବ ଦୁଆରେ ଏତେ ବଡ଼ ଲୋକ, ଗରିବ ଦୁଆରେ ଏତେ ବଡ଼ ଲୋକ ଆସିଛି ଆଜି। କେଡ଼େ ଭାଗ୍ୟ ମୋର ଆସିଛି ଆଜି। କେଡ଼େ ଭାଗ୍ୟ ମୋର କି ଦେଇ ସେବା କରିବି ତୁମର, କି ଦେଇ ସେବା କରିବି ତୁମର। ତୁମେ ହିଁ ଅଟକି ଜଳସି ଠାକୁର, ତୁମେ ହିଁ ଅଟକି ଜଳସି ଠାକୁର। ମୁଁ ମରିଯାଏ ଯୁବରାଜ, ମୁଁ କିଛି ଦେଇନି, ଖାଲି ଗୁଡ଼ ବେଲ ଲିମ୍ବ ମିଶାଇଛି। କେ ଡରନି, ମୁଁ ତୁମକୁ କିଛି କହୁନି। ମସ୍ତ ହେଇଛି, ମୁଣ୍ଡ ଟିକେ ଟିକେ ଝୁମଝୁମ ହେଇ ବହୁତ ବଢିଆ ଲାଗୁଛି। ଯଦି ଅଛି ଆହୁରି ଦିଅ, ଆହୁରି। ଯଥା ଆଜ୍ଞା ଯୁବରାଜ, ଏଇ ଗଲି ଆଉ ଆସିଲି। ଯୁବରାଜ ଏଇଠି
লাস্যময় হাস্যময় প্রেমর ঝরনা ঝুরায় বহি যাও প্রীতির ঝরনা অমৃত ভোজনে তৃপ্তি নহে আজি মতে দিয়ল যাহারা আস আসাম উঠর অমৃত বর্ষণ এই তো অঞ্জলি এই তো আশ্চর্য কথা যুবরাজ মতে দেখি সতরে প্রেমরে পাগল হয়ে গলেনি এইটা মদ বিচারর করা মতি মৌলারি বুঝিলে দেবী আউ বিগড়ি গলে রক্ত পিউথিবা ডাহাণী কারণ দেবসভারে বেশ্যে মনে কন্যা রম্ভা মেনকা উর্বশী ইতিহাসের চিত্র লেখা অম্বাবলীর তুম্বরা হেলে মো ধন্দাবালি অঞ্চলে ମୋ ଆଖିରେ ବିଜୁଳି ମୋ ଓଠରେ ମହୁ ମୁଁ ଥରେ ଯାହାକୁ ହସି ଦେଖିଦିଏ ତାର ଡାଇଗ୍ରାମ ଯାଏ ବଦଳି କାହିଁକି ନା ମୁଁ ଧନ୍ଦାବାଲି ଅଞ୍ଜଳି ମୁଁ କଣ ସୁନ୍ଦରୀ ନୁହଁ ଆରେ କେତେ ସୁନ୍ଦରୀ ଯୁବରାଜ ତମ କଥାରେ ମୁଁ ରାଜି ହଁ ରାଜି ତାହେଲେ ଆସ চমৎকার আজি আজি জীবন বড় সার্থক হয়ে গলা এই মণিপুর যজ্ঞ যুবরাজকে দেখি এই বাবার আখি পবিত্র পাইগলা ছি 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 মো নিজ পুଅ হই এতে তଳକୁ ଖସିଗଲୁ କୁଳାଙ୍ଗର ଏତେ ତଳକୁ ଖସିଗଲୁ ମୋର ଏହି ମଣିପୁର ସାମ୍ରାଜ୍ୟକୁ ଛାରଖାରରେ ମାଟିରେ ମିଶାଇ ଦେଲୁ ନିରଜ କିଏ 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 ବୁଢା ଆରେ ମୁଁ ବୁଢା ଏଠାରୁ ଜାଣିଯା ଓ ମତେ ମୋ ଅମୃତ ଜଗିବା ଆରେ ପାଇବାନ ଏହା ପୁଣି ତୋର ଅଶାଳୀ ରୂପ ଆଜି ପୁଣି ମୋତେ ମୋତେ ଦେଖିବାକୁ ପଡ଼ିଛି ମୁଁ ଅନ୍ୟ କାହାକୁ ଆଉ ମୋ ଭଣଜାକୁ ମୁଁ ଦୋଷ ଦେଉଥିଲି ଦେଖିଲା ବେଳକୁ ମୁଁ ତୁମ ନିଜ ପୁଅ ଆଜି ଆଜି ମୁଁ ଦେଖିପାରୁଛି ଛି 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 ତୁ ମରିଯା ବସୁ ମରିଯା ତୋତେ ମୋ ଦରକାର ନାହିଁ ଏ ରାଜ୍ୟ ଛାଡ଼ି ଚାଲିଯା ଆଜି ମୁଁ ତୋତେ ଛାଡ଼ିବିନି ମାରୁ ମାରୁ ଜୀବନରେ ମାରିଦେବି ନମଲୋକେ ପାଇଁ ଆରେ ପାପିଷ୍ଟ ଧମ ନମଲୋକେ ପାଇଁ ଆରେ ପାପିଷ୍ଟ ଧମ କୁଳାଙ୍ଗାର କରୁ ତୁ ହେଳେ ଅପକର୍ମ ଝିଝି ନରା ଧମରେ ଝିଝି ନରା ଧମରେ ନାହିଁ ଏବେ ତୋର ପରିତ୍ରାଣରେ ଚରିତ୍ରହୀନ
তু হেলো অমনুষ্য এড়ে চরিত্রহীন তু হেলো অমনুষ্য পশু ঠারু হীন কার্য কলু রে নীলাজ কাহি গলা সংস্কার কাহি গলা সংস্কার দিলুনি কাহিকি তু জহর হবে ইলজ পশু আজি মোর পবিত্র ভীমটিকে ছাড়খাড় କରିଦେଲୁ ପୁରା ଅଙ୍ଗାର ପୁରା କଳଙ୍କ ବାପା ବାପା ଆପଣ ପଡ଼ ମୁଁ ଜାଣିପାରିଲିନି ବାପା ଓ ମୁଁ କ'ଣ କଲି ମୋ ସହିତ କ'ଣ ହେଲା ମୁଁ କିଛି ବି ବୁଝିପାରୁନି ବାପା ଚୁପ୍ ମୁଁ କିଛି ବି ବୁଝିପାରୁନି একদম চুপ কହୁছি ହଁ ମୁଁ ଯେତେବେଳେ ମୋ ଦୁଇ ଆଖିରେ ଦେଖି ସାରିଛି ତୁ ଆଜି ମୋତେ ଠକି ପାରିବୁନି ହଁ ଠକି ପାରିବୁନି ବୁଝିପାରୁଛୁ ତୁ ଗୋଟିଏ ମୋ ରାଜ୍ୟର ତୁ ଗୋଟେ ମୋ ରାଜ୍ୟର କୁଳ କଳଙ୍କ ଅମଣିଷ୍ୟ ନିଲଜ ପଶୁ ଚାଲିଯା କହୁଛି ନା ବାପା ନା ମୋତେ ବସାଇ ଦିଆଯାଉଛି ବାପା ବସାଇ ଦିଆଯାଉଛି? ମୋତେ ବସାଇ ଦିଆଯାଉଛି ଆରେ ଚୁପ୍ ରହ କହୁଛି ସେଇଠି ଠିଆ ହୁଅ ସେଇଠି ଠିଆ ହୁଅ ମୁଁ ପଚାରି ବୁଝୁଛି ହଁ ଯା କହୁଛି ଆରେ ମା ଏ ମା ଆଜି ମୁଁ ତୋତେ ପଚାରିବି ଯାହା ଘଟଣା ଘଟିଛି ମୋତେ ଗୋଟିଏ ପରେ ଗୋଟିଏ ଗୋଟିଏ ପରେ ଗୋଟିଏ ବୁଝାଇ କହିବୁ ହଁ ମା ଶୁଣ ମା ଆଜିର ଘଟଣା କାହିଁକି ଘଟଣା ଘଟିଛି କ'ଣ ହେଇଛି କେମିତି ଘଟଣା ଘଟିଛି ମୋତେ କହିଯା ମା ସବୁ କିଛି କହିଯା ହଁ ମା କହିଯା ଭୟ କରିବା ଦରକାର ନାହିଁ ଆଜି ରାଜା ସୁରେନ୍ଦ୍ର କଚେରୀ ପସାରୁଛି ତୁ ମୋ ଆଗରେ ଗୋଟିଏ ଗୋଟିଏ କହିଯା ମହାବଲ୍ୟ ମହାରାଜ ଆରେ ମା କହିଯା ମା କହିଯା ପ୍ରକୃତରେ ମୁଁ ସତ କଥା କହିବି ହଁ ମା ମୁଁ ସେହି ସତ୍ୟ କଥା ଗୁଡାକ ଶୁଣିବାକୁ ଚାହୁଁଛି ହଁ ଆପଣଙ୍କ ପୁଅ ମୋ ପୁଅ କ'ଣ କରେ ଆପଣଙ୍କ ପୁଅ ସାଗର ବାବୁ ମୋଠୁ ସବୁଦିନ ଆସେ ହଁ ମଦ ତାପରେ ଆହୁରି ସତ୍ୟ କଥା କହିବି ମୋର କହିଯା ମା କହିଯା ଆଜି ମୁଁ ଶୁଣିବି ସେ ମୋତେ ଡରେଇକି ହଁ ଟଙ୍କା ଦିଅନ୍ତି ନାହିଁ ଓରେ ନିଲଜ ପଶୁ ପର ଲୋକଙ୍କ ଉତ୍ତର ନାହିଁ ଏ ମା ମୁଁ ସବୁ ସହିଯାଏ ନାଇଁ ମା, ସବୁ ନାଇଁ। ସହିଯାଏ ଆରେ ମା ଯାହା ଯାହା ଘଟିଛି ତାହା ସବୁ କିଛି ମୋତେ କହିଯା ମା କହିଯା ମୁଁ ଶୁଣିବି ଆହୁରି ମଧ୍ୟ ସତ୍ୟ କଥା କହିବି ମୋର କ'ଣ କି ସତ୍ୟ କଥା ମା କହିଯା ଆପଣଙ୍କ ସାନ ପୁଅ ହଁ ଆପଣଙ୍କ ସାନ ପୁଅ ସବୁଦିନ ମାତାଲ ହୋଇ କ'ଣ କରି ମୋତେ ଧର୍ଷଣ କରନ୍ତି ଛି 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 ନିଲଜ ପଶୁ ମୁଁ ତତେ ଛାଡ଼ିବିନି ନାରୀ ହେଲେ ସୁଧା ମଧ୍ୟ ମୁଁ ତତେ ଝିଅଟାରେ ବାଡ଼ି ଦେବେ ପଶୁ ନିଲଜ ତୋତେ ମୁଁ ବାରମ୍ବାର କହୁଛି ତୁ ପାଖକୁ ଆସିବୁନି ବୋଲି ତୁ ସେଇଠି ଠିଆ ହୋ କହୁଛି ତୁ ଯାଇ ସରଳ ଅବଳା ଝିଅକୁ କିଛି ବି କରିପାରିବୁନି ହଁ ହଁ କିଛି ବି କରିପାରିବୁନି ଏ ହେଉଛି ମୋର ଆଦେଶ ନା ବାପା ନା ମୋତେ ବସାଇ ଦିଆଯାଉଛି ନିଲଜ ମୋତେ ବସାଇ ମୁଁ କିଛି ଜାଣିବିନି ଯେତେବେଳେ ମୁଁ ଦୁଆ ଦେଖି ସାରିଛି ମାନେ ବୋଉ ହଁ ନା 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 ନୁହେଁ କିଛି ବି ଭୁଲ କରିନି ବାପା ଭୁଲ କରିନି ଦେଖିଲେ ତ ମହାରାଜ ଦେଖିଲେ ତ ଆରେ ମା ଆପଣଙ୍କ ବଳି ରାଜା ଯୋଉ ରାଜ୍ୟରେ ଶାସନ କଥା ଥାଏ ହଁ ସେଇ ରାଜ୍ୟରେ ନାରୀ ମାନଙ୍କୁ ଏଇ ଅବସ୍ଥା ଏ ମା କାହିଁକି ମା ମଣିପୁର ରାଜ୍ୟରେ ପୁଣି ନାରୀ ମାନଙ୍କୁ ଏମିତି ସମ୍ମାନ ମିଳୁଛି ନାଇଁ ମା ମୁଁ ମରିଯିବି ମହାରାଜ ମରିଯିବି ମା ବିଷ ଖାଇ ମରିଯିବି ନାଇଁ ମା ତୁମେ ସେମିତି କରିପାରିବନି ହଁ ହଁ ତୁମେ ଧୈର୍ଯ୍ୟ ଧରି ରୁହ ମା ତମେ ଧୈର୍ଯ୍ୟ ଧରି ରୁହ ଆରେ ମା
ଧୈର୍ଯ୍ୟ ଧରି ରୁହ। ମୁଁ ହେଉଛି ରାଜ୍ୟର ଶାସନକର୍ତ୍ତା, ବିଚାରକ। ଉଚିତ ବିଚାର କରିବି। ଆଜି ଆଜି ଏହି ନାରୀମାନଙ୍କ ପାଇଁ ଉଚିତ ବିଚାର କରିବି ମା, ଉଚିତ ବିଚାର କରିବି। ତୁ ଶୁଣି ଯା ମା, ଶୁଣ। ନାରୀମାନଙ୍କର ଇଜ୍ଜତ ହେଉଛି କ'ଣ ଜାଣିଛୁ? ସେହି ନାରୀମାନଙ୍କର ଇଜ୍ଜତ ଗୋଟିଏ ମାଟି ହାଣ୍ଡି ଲୋ ମା। ମାଟି ହାଣ୍ଡି ଥରେ ଛୁଇଁଦେଲେ କ'ଣ ହୁଏ ଜାଣିଛୁ ତ? ଥରେ ଛୁଇଁଦେଲେ ସେ ମରା ହୋଇଯାଏ ରେ ମା, ମରା ହୋଇଯାଏ। ହଁ, ସବୁଦିନ ପାଇଁ ମରା ହୋଇଯାଏ। ଆଉ ଯିଏ ଯଦି ଛୁଇଁବାକୁ ଚେଷ୍ଟା କରେ ସେ ସବୁଦିନ ପାଇଁ ତାହାର ହିଁ ରହିଥାଏ ମା, ତାହାର ହିଁ ରହିଥାଏ। ସାଗର, ତୁ ଏଇ ଝିଅକୁ ବାହା ହେବୁ ଅଲବତ। ବାହା ହେବୁ ଅଲବତ। ମୁଁ କିଛି ଶୁଣିବିନି। ମୁଁ ପାରିବିନି ବାପା, ପାରିବୁ ନ ପାରିବୁ ମୁଁ କିଛି ଜାଣିବିନି, ପାରିବିନି। ଜାଣିବିନି ମୁଁ। ମୋ ସ୍ତ୍ରୀ ଝରଣା ଖାଉଥାଏ, ମୁଁ ୟାକୁ କେମିତି କେମିତି ବାହା ହେବୁ, କେମିତି କ'ଣ କରିବୁ? ମୋତେ କ'ଣ ଠକି ପାରିବୁ ଆଜି? ଆରେ ମୁଁ ଯେତେବେଳେ ଦୁଇ ଆଖିରେ ଦେଖିପାରିଛି। ନା ବାପା ନା, ଝରଣା ପ୍ରତି ବହୁତ ବଡ଼ ଅନ୍ୟାୟ ହେଇଛି ବାବା। ଶୈତାନ, ଅନ୍ୟ। ଏଇଟା କ'ଣ? ଏଇଟା ଅନ୍ୟ ନୁହଁ, ଏଇଟା କ'ଣ ନ୍ୟାୟ? ମୁଁ ଆପଣଙ୍କ ପାଦ ଧରୁଛି ବାବା, ନିର୍ଲଜ୍ଜ। ଆପଣଙ୍କ ନିଷ୍ପତ୍ତିକୁ ବଦଳି ଦିଅନ୍ତୁ। ମୁଁ କିଛି ଶୁଣିବିନି ମାନେ ଶୁଣିବିନି। ମୁଁ ଆପଣଙ୍କ ପାଦ ଧରୁଛି। ଚୁପ୍। ମାରୁ ମାରୁ ଜୀବନରେ ଶେଷ କରିଦେବି। ଜାଣିଛୁ କିଏ? ରାଜା ସୁରେନ୍ଦ୍ର କେଶରୀ, କେହି ନୁହେଁ। ବୁଝିପାରୁଛୁ? धनुष से निकला तीर ଏ और मुंह से निकली बात कभी वापस नहीं लौटता भैया, कभी वापस नहीं लौटता। सूर्य पूर्व दिगरे छाड़ी पश्चिम दिगरे उदय हो पारती। पर्वत शिखर रे पद्म फूल फुटी पारे, हेले मो मामूर निष्पत्ति महामेरु भଳି अटल अचल निश्चय। मो मामू जहाँ निष्पत्ति नहीं छंती सेटा ठीक निष्पत्ति नहीं छंती। मामू ତମେ ଠିକ କହୁଛ, ତମେ ଠିକ କହୁଛ ବଡ଼ଜା। ତୁମେ ମୋ ଭରଜା ସବୁ କିଛି ଜାଣିଛ, ଅଥଚ ଏଇ କୁଳାଙ୍ଗର ପୁଅ ହୋଇ ମୋର କିଛି ବି ଜାଣିନି। ମୋ ରାଜ୍ୟକୁ ମାଟିରେ ମିଶାଇ ଦେଲା, ଛାରଖାର କରିଦେଲା। ହେଲେ ଭଣଜା, ଏହା ପାଇଁ ଗୋଟେ ମୋତେ ବିଚାର କରିବାକୁ ପଡ଼ିବ। ଆଉ ସେ ବିଚାରଟା ହେଉଛି ଏଇ କୁଳାଙ୍ଗର ପୁଅ ଠାରୁ ତମେ ହେଉଛ ମୋ ଭଣଜା ସର୍ବଶ୍ରେଷ୍ଠରେ ଗୁଣବନ୍ତ। ହଁ, ତମେ ହିଁ ସର୍ବଶ୍ରେଷ୍ଠରେ ଗୁଣବନ୍ତ, ମୁଁ ଜାଣିଛି। ସାଗର, ତୋତେ ଶେଷ ଥର ପାଇଁ କହୁଛି, ଏଇ ଝିଅକୁ ବାହା ହେବୁ ନା ନାହିଁ? ନା ବାପା ନା, ମୁଁ ପାରିବିନି ବାପା। ଥାଉ ଥାଉ ମହାରାଜ ଥାଉ, ଆରେ ମା, ଏତେ ବାଧ୍ୟ କରନ୍ତୁ ନାହିଁ। କାହିଁକି ନାରୀର ଇଜ୍ଜତ ମା? ଜୀବନ ଠାରୁ ବଡ଼। ଏ ନାରୀର ଇଜ୍ଜତ ଚାଲିଗଲା ପରେ କେବେ ଫେରେ ଆସେ ନା।